କୌଣସି ରିଜନ୍କୁ ନେଇକି କୌଣସି ଜାଗାକୁ ନେଇକି କି ଆମେ ଏଇ ଜାଗାରେ ଏଇ ଫିଲ୍ମ ଦେଖିବୁ ସେଇ ଜାଗାରେ ସେଇ ଫିଲ୍ମ ଦେଖିବୁ ସେମିତି କେବେ ନଥାଏ। ସବୁବେଳେ କଳାକାର ଚାହାନ୍ତି କି ତାଙ୍କ ଦର୍ଶକ ସବୁବେଳେ ତାଙ୍କୁ ଭଲ ପାଇବା ଦିଅନ୍ତୁ। ଆଣ୍ଡ ଯଦି କହିବା କି ନାହିଁ ଆମେ ମୁଁ ଏପଟେ ଫିଲ୍ମ କରିବି ଅଲଗା କେଉଁ ଜାଗାରେ ଫିଲ୍ମ କରିବି ନାହିଁ ସେମିତି ନଥାଏ। ଆପଣ ଦେଖିଛନ୍ତି କି ବେଙ୍ଗଲୀ ଆର୍ଟିଷ୍ଟମାନେ ବି ଆସିକି ଓଡ଼ିଆ ଫିଲ୍ମସ୍ କରନ୍ତି, ସେମାନେ ଭାଷାକୁ ଭଲ ପାଆନ୍ତି। ଆମେ ବି ଯାଉ ବେଙ୍ଗଲୀ ଫିଲ୍ମସ୍ କରିବା ହେଉ କି ହିନ୍ଦୀ ଫିଲ୍ମ ବି ହେଉ, ବହୁତ ଜଣ ଆର୍ଟିଷ୍ଟ ସେମିତି ଅଛନ୍ତି ବହୁତ କଡ଼ କାମ କରୁଛନ୍ତି ଅଲଗା ସବୁ ଭାଷାରେ। ତ ଆମେ ପ୍ରଥମେ ଆମ ଭାଷାକୁ ଆମେ ଆମ ଓଡ଼ିଆକୁ ଆମେ ଓଡ଼ିଆ ମାଟିକୁ ଆମେ ଭଲ ପାଇବା ଦେବା। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଅଭିନେତା ରାକେଶ। ଯେମିତି ମୂଳରୁ ଆମେ ଜାଣିଆସୁଛୁ କି କଳାକାର ହେଉଛନ୍ତି ଦର୍ଶକଙ୍କ ପାଇଁ ଗୋଟେ ଏଣ୍ଟରଟେନର ମାଧ୍ୟମ, ତ ଦର୍ଶକ ବି ଆମ ପାଇଁ ଭଗବାନ। ତ ଆମେ ସବୁବେଳେ ଚେଷ୍ଟା କରୁ କିଛି ଭଲ ଭଲ କାମ କରିବା ପାଇଁ। ଆଣ୍ଡ ସେ ଫିଲ୍ମ ହେଉ ସିରିଏଲ୍ ହେଉ କି କୌଣସି ଜିନିଷ ବି ହେଉ ଯେଉଁଥିରେ ଆପଣ ଏଣ୍ଟରଟେନ୍ ହେଉଛନ୍ତି, ତ ଆମେ ଚେଷ୍ଟା କରୁ ଆପଣଙ୍କୁ କିଛି ଭଲ ପାଇବା ଦେବା ପାଇଁ ଫିଲ୍ମ ଥ୍ରୁରୁ। ତ ଯଦି ବ୍ୟକ୍ତିଗତ ମୋତେ ପଚରାଯାଏ ମୁଁ କହିବି କି ନିହାତି ଆମେ ଓଡ଼ିଆ ଆମେ ଫିଲ୍ମକୁ ଦେଖିବା କଥା। କିଛିଟା ଅପ୍ସ ଆଣ୍ଡ ଡାଉନ୍ସ ଟାଇମ୍ ଆସେ ସବୁ ଜାଗାରେ, ଯଦି କେତେବେଳେ କିଛି ଖରାପ ହୁଏ ତ ଭଲ ବି ଆସେ। ତ ବହୁତ ଦିନ ପରେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ବଢ଼ିଆ ଭାବରେ ଗ୍ରୋ କରୁଛି। ଯେମିତି ଆଗରୁ ହେଉଥିଲା ଫିଲ୍ମସ ସେମିତି ଏବେ ବହୁତ ଭଲ ଭଲ ଫିଲ୍ମସ ଆସୁଛି ଆଗକୁ। ଆଣ୍ଡ ସିଏ ଓଡ଼ିଆ ଭାଷାରେ ଆମେ ଚେଷ୍ଟା କରୁ କି ଯେଉଁ ଯେଉଁ ଜାଗାରେ ଦର୍ଶକ ଆମର ଅଛନ୍ତି ଆମେ ତାଙ୍କ ପାଖରେ ପହଞ୍ଚି ପାରିବା, ତାଙ୍କୁ ଫିଲ୍ମସ ଥ୍ରୁରୁ ତାଙ୍କୁ ଏଣ୍ଟରଟେନ୍ କରାଇପାରିବା। କାହିଁକିନା ଖାଲି ଓଡ଼ିଆ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ବି ବହୁତ ଏମିତିଆ ଦର୍ଶକ ଅଛନ୍ତି ଯେଉଁମାନେ ଓଡ଼ିଆକୁ ଭଲ ପାଉଛନ୍ତି ଫିଲ୍ମସ ଦେଖୁଛନ୍ତି। ତ ଏବେ ସେ ଟାଇମ୍ ସୁଯୋଗ ବି ଆସିସାରିଛି କି ଆମେ ପହଞ୍ଚି ପାରୁଛୁ ତାଙ୍କ ପାଖରେ, ସେଇଟା ବହୁତ ବଡ଼ କଥା ଆମ ପାଇଁ। ଆଣ୍ଡ ସେ କୌଣସି ଲାଙ୍ଗୁଏଜ୍ରେ ବି ହେଉ, ଯଦି ମୁଁ କହିବି ଯେମିତି ଆମେ ଓଡ଼ିଶାରେ ରହିକି ଓଡ଼ିଆରେ ଆମେ ଫିଲ୍ମ ଦେଖୁଛେ ଏବଂ ହିନ୍ଦୀରେ ବି ଫିଲ୍ମ ଦେଖୁଛେ, ତ ସବୁ ଫିଲ୍ମସ୍କୁ ଆମେ ଭଲ ପାଇବା ଦେଉଛେ। ସେମିତି ଆମ ଓଡ଼ିଆ ଭାଷାକୁ ବି ଆମେ ଭଲ ପାଇବା ଦେବା ଉଚିତ। ଆଣ୍ଡ ଯେତିକି ଦର୍ଶକ ଆଜି ପର୍ଯ୍ୟନ୍ତ ଭଲ ପାଇବା ଦେଇ ଆସିଛନ୍ତି ଫିଲ୍ମ ଦେଖୁଛନ୍ତି ତାଙ୍କୁ କହିବି ବହୁତ ବହୁତ ଧନ୍ୟବାଦ କି ଆପଣ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଣ୍ଡ ଯଦି କହିବା କି କୌଣସି ରିଜନ୍କୁ ନେଇକି କୌଣସି ଜାଗାକୁ ନେଇକି କି ଆମେ ଏଇ ଜାଗାରେ ଏଇ ଫିଲ୍ମ ଦେଖିବୁ ସେଇ ଜାଗାରେ ସେଇ ଫିଲ୍ମ ଦେଖିବୁ ସେମିତି କେବେ ନଥାଏ। ସବୁବେଳେ କଳାକାର ଚାହାନ୍ତି କି ତାଙ୍କ ଦର୍ଶକ ସବୁବେଳେ ତାଙ୍କୁ ଭଲ ପାଇବା ଦିଅନ୍ତୁ। ଆଣ୍ଡ ଯଦି କହିବା କି ନାହିଁ ଆମେ ମୁଁ ଏପଟେ ଫିଲ୍ମ କରିବି ଅଲଗା କେଉଁ ଜାଗାରେ ଫିଲ୍ମ କରିବି ନାହିଁ ସେମିତି ନଥାଏ। ଆପଣ ଦେଖିଛନ୍ତି କି ବେଙ୍ଗଲୀ ଆର୍ଟିଷ୍ଟମାନେ ବି ଆସିକି ଓଡ଼ିଆ ଫିଲ୍ମସ୍ କରନ୍ତି, ସେମାନେ ଭାଷାକୁ ଭଲ ପାଆନ୍ତି। ଆମେ ବି ଯାଉ ବେଙ୍ଗଲୀ ଫିଲ୍ମସ୍ କରିବା ହେଉ କି ହିନ୍ଦୀ ଫିଲ୍ମ ବି ହେଉ, ବହୁତ ଜଣ ଆର୍ଟିଷ୍ଟ ସେମିତି ଅଛନ୍ତି ବହୁତ କଡ଼ କାମ କରୁଛନ୍ତି ଅଲଗା ସବୁ ଭାଷାରେ। ତ ଆମେ ପ୍ରଥମେ ଆମ ଭାଷାକୁ ଆମେ ଆମ ଓଡ଼ିଆକୁ ଆମେ ଓଡ଼ିଆ ମାଟିକୁ ଆମେ ଭଲ ପାଇବା ଦେବା, ଆଉ ସେତିକି ଭାବରେ ଚେଷ୍ଟା କରିବା କି ଆମ ଫିଲ୍ମ ବହୁତ ଆଗକୁ ଯାଉ ବହୁତ ଭଲ ହେଉ। ଆଣ୍ଡ ସେ କଥାରେ କୌଣସି ଜିନିଷ ହିଁ ନାହିଁ କି ଆମେ ଭେଦଭାବ କରିବା କି ଆମେ ଏଇଠିକାର ଆମେ ସେଠିକାର ଆମେ କେଉଁ ଜାଗାରେ ରହୁଛେ କ'ଣ କରୁଛେ ମୋ ମାତୃଭାଷା କ'ଣ, ତ ଏଇସବୁ ଜିନିଷକୁ ଆଖି ଆଗରେ ନ ରଖିକି ଆମେ ଯଦି ଆମ ଓଡ଼ିଶା ମାଟିକୁ ଆମ ଓଡ଼ିଆକୁ ଭଲ ପାଇବା ତାହେଲେ ନିଶ୍ଚିନ୍ତ ଓଡ଼ିଶା ଆଉ ଆଗକୁ ବହୁତ ବଢ଼ିବ ଫିଲ୍ମ କ୍ଷେତ୍ରରେ ହେଉ। ଆଣ୍ଡ ଯେମିତିକି ମୁଁ କହିଲି କି ବହୁତ କିଛି ଚେଞ୍ଜେସ୍ ଆସିସାରିଛି ଫିଲ୍ମରେ, ଆପଣ ବିଗତ କିଛି ମାସ ତଳେ ବି ଦେଖିପାରିଥିବେ ବହୁତ ଗୁଡ଼ା ଫିଲ୍ମସ ଓଡ଼ିଆ ଫିଲ୍ମ ଯେମିତି ଆସିଛି ଆପଣଙ୍କ ପାଖକୁ ଯେଉଁଟାକି ଆପଣଙ୍କୁ ଏଣ୍ଟରଟେନ୍ କରାଇପାରୁଛି। ଲକଡାଉନ୍ ପରେ ଲକଡାଉନ୍ ସମୟରେ କି ଟିକିଏ ଆମ ପାଇଁ ବହୁତ କଷ୍ଟ ପଡ଼ିଯାଇଥିଲା, ବଟ୍ ତା'ପରେ ପରେ ଆମେ ଆଉଥରେ ଠିଆ ହେଇଛୁ ନିଜ ଗୋଡ଼ରେ, ଆଉଥରେ କିଛି ଭଲ କରିବା ପାଇଁ ଚେଷ୍ଟା କରିଛୁ। ତ ଏଇସବୁ ଜିନିଷ ମନ ଭିତରେ ନ ରଖିକି କି ଆମେ କେଉଁ ଫିଲ୍ମ ଦେଖିବା କେଉଁଟା ଦେଖିବାନି, ସେଇଟା ସମସ୍ତଙ୍କର ପର୍ସନାଲ୍ ଚଏସ୍ କି ଆମେ କ'ଣ କରିବା। ବଟ୍ ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ଓଡ଼ିଆ ଫିଲ୍ମସ୍ ଦେଖନ୍ତୁ, ଆମ ଓଡ଼ିଶାକୁ ଭଲ ପାଆନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ। ଆଣ୍ଡ ଭୁବନେଶ୍ୱର ହଉ, କଟକ ହଉ, ସମ୍ବଲପୁର ହଉ କି ରାୟଗଡ଼ା ହଉ, ମାଲକାନଗିରି ହଉ, ଆପଣ ଦେଖିବେ ସବୁଆଡ଼େ ସବୁ ଫିଲ୍ମ ବହୁତ ବଢ଼ିଆ ବ୍ୟବସାୟ କରୁଛନ୍ତି, ବଢ଼ିଆ କାମ କରୁଛି ଫିଲ୍ମସ। ଆଣ୍ଡ ଯେଉଁ ଯେଉଁ ଭାଷାରେ ଆମେ ଆଗରୁ ଫିଲ୍ମସ୍କୁ ଦେଖୁଥିଲୁ ପର୍ଟିକୁଲାର ଗୋଟେ ଲାଙ୍ଗୁଏଜ୍ରେ, ତ ତାରି ଭିତରେ ଆମେ ବିଭିନ୍ନ ଚରିତ୍ର ପ୍ଲେ କ୍ୟାରେକ୍ଟର କରୁଛୁ କି ଜଣେ ସମ୍ବଲପୁରୀ କଥା କହିଲେ ଜଣେ ଓଡ଼ିଆ କଥା କହୁଛନ୍ତି, ଜଣେ ରାୟଗଡ଼ା ଭାଷା କୋରାପୁଟିଆ ଭାଷା ସେମିତିକୁ ନେଇକି ବି ଆମେ ଫିଲ୍ମ କରୁଛୁ। ତ ସବୁ ଲାଙ୍ଗୁଏଜ୍କୁ ମିଶାଇକି ଆମେ ଗୋଟେ ଓଡ଼ିଶା ଆମର ଭଲ ଜାଗାରେ ପହଞ୍ଚାଇ ପାରୁଛୁ। ତ ମୁଁ ଚାହିଁବି କି ଏଇସବୁ ଜିନିଷକୁ ମନ ଭିତରେ ନ ରଖିକି ଆମେ ଯଦି ଚେଷ୍ଟା କରିବା କି ଆମ ଓଡ଼ିଶାକୁ ଆମ ଓଡ଼ିଆକୁ ଭଲ ପାଇବା ତାହେଲେ ନିହାତି ଆମେ ବହୁତ ଆଗକୁ ଯିବା। ଆଣ୍ଡ ଦେଖନ୍ତୁ ବିବାଦ ସବୁ ଜାଗାରେ ରହିଥାଏ, କଣ୍ଟ୍ରୋଭର୍ସିସ୍ ଆସେ, ବଟ୍ ସେଇଟା ଗୋଟେ କିଛି ସମୟର, କିଛି ଅଳ୍ପ ସମୟର କଥା।
କିନ୍ତୁ ସେଇଟା ପାରିଯାଏ ତାପରେ ପୁଣି ଆଉଥରେ କିଛି ଭଲ ଜିନିଷ ଆସେ ତ ମୁଁ ଚାହିଁବି କି ଆମ ପୁରା ଇଣ୍ଡଷ୍ଟ୍ରି ପୁରା ଫିଲ୍ମ ଫଟର୍ନିଟି ଏକା ସାଙ୍ଗରେ ଏକଜୁଟ୍ ହେଇକି ରୁହନ୍ତୁ ତାହେଲେ ନିହାତି ଆମେ ଦର୍ଶକଙ୍କ ପାଖରେ ବହୁତ ଭଲ ଫିଲ୍ମସ୍ କରିକି ଆମେ ଆଣିପାରିବା ଆଣ୍ଡ ଚେଷ୍ଟା କରିବା କି ସମସ୍ତେ ଯଦି ମିଶିକି ଏକଜୁଟ୍ ହେଇକି ରହିବା ତାହେଲେ ନିହାତି ବହୁତ ଭଲ ଆମ ଇଣ୍ଡଷ୍ଟ୍ରିର ଫ୍ୟୁଚର୍ ହେବ।